ସୁନ୍ଦରଗଡ଼ ଇବ୍ ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ବନ୍ଧପାଲି ନିକଟରେ ବିକ୍ଷିପ୍ତ ଭାବେ ପଡ଼ିଥିଲା ଶରୀରର ବିଭିନ୍ନ କଟା ଅଂଶ। ଖଣ୍ଡ ବିଖଣ୍ଡିତ ଅଂଶକୁ ଉଦ୍ଧାର କରି ତଦନ୍ତ ଚଳାଇଛି ସଦର ପୁଲିସ। ଯୁବକଙ୍କୁ କେହି ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ହେଉଛନ୍ତି ଦୁର୍ଗା ମାଝୀ। ଗତ ଜାନୁଆରୀ 14 ତାରିଖରେ ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ଗାଁର ଗାଁ ସାଥୀଙ୍କୁ ଖଣ୍ଡ ଖଣ୍ଡ କରି ଗାଁ ନିକଟ ପୋଖରୀରେ ଫିଙ୍ଗିଦେବା ଘଟଣା ମନରୁ ନ ଲିଭିଥିବା ବେଳେ ଏବେ ବନ୍ଧପାଲି ଅଞ୍ଚଳରୁ ଆସିଛି ଏଭଳି ଏକ ଖବର। ପୋଲିସ ମୃତ ଯୁବକଙ୍କ ଶରୀରର ଅନ୍ୟ ଅଂଶଗୁଡ଼ିକୁ ଖୋଜିବା ଆରମ୍ଭ କରିଛି। ଆମ ସୁନ୍ଦରଗଡ଼ ପ୍ରତିନିଧି ସାଗର ପଟ୍ଟନାୟକ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ିଛନ୍ତି। ସାଗର, ଯେଉଁ ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି, ଯେ ମୃତଦେହଟି କାହାର ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଦେଉଛି ଏବଂ ଚିହ୍ନଟ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି? ତେବେ ସୁନ୍ଦରଗଡ଼ ଇବ୍ ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ବନ୍ଧପାଲି ନିକଟରେ ବିକ୍ଷିପ୍ତ ଭାବେ ଶରୀରର ବିଭିନ୍ନ କଟାଂଶ ପଡ଼ିଥିବାର ଯାହା ଚିତ୍ର ସାମ୍ନାକୁ ଆସିଛି, ଏସବୁ ଭିତରେ ଖଣ୍ଡ ବିଖଣ୍ଡିତ ଅଂଶକୁ ଉଦ୍ଧାର କରି ତଦନ୍ତ ଚଳାଇଛି ସଦର ପୋଲିସ। ତେବେ ଯୁବକଙ୍କୁ କେହି ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଥିବା ଯାହା ସନ୍ଦେହ କରାଯାଉଛି। ତେବେ ଯଦି କହିବା ପୂର୍ବରୁ ଜାନୁଆରୀ 14 ତାରିଖରେ ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ଗାଁର ଗାଁ ସାଥୀଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ତାଙ୍କୁ କେହି ଖଣ୍ଡ ଖଣ୍ଡ କରି ଗାଁ ନିକଟ ପୋଖରୀରେ ଫିଙ୍ଗି ଦେଇଥିବାର ଘଟଣା ସାମ୍ନାକୁ ଆସିଥିଲା। ଏ କଥା କାହାରି ମନରୁ ନ ଲିଭୁଣି ପୁଣି ଏକ ସମାନ ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ସାମ୍ନାକୁ ଆସୁଛି ସୁନ୍ଦରଗଡ଼ ଇବ୍ ନଦୀ ପଠାରୁ, ଯେଉଁଠାରେ କି ଏକ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସନ୍ଦେହ କରାଯାଉଛି ଯେ ଯୁବକଙ୍କୁ କେହି ହତ୍ୟା କରି ଏପରି ବିଭତ୍ସ ଭାବେ ହତ୍ୟା କରି ଫିଙ୍ଗି ଦେଇଥିବା ଯାହା ପୋଲିସ ସଦର ପୋଲିସ ସୂଚନା ଦେଇଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସାଗର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ସାଗର, କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ତଦନ୍ତ ପ୍ରକ୍ରିୟା କେତେ ବାଟ ପହଞ୍ଚିଛି? ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଯେଭଳି ଆପଣ କହୁଥିଲେ ଯେ କିଛି ଦିନ ପୂର୍ବରୁ ହିଁ କିରେଇର ଗାଁ ସାଥୀଙ୍କର ଏହିଭଳି ଭାବରେ ହିଁ ହତ୍ୟା କରାଯାଇଥିଲା, ପରକୀୟା ପ୍ରୀତି ସନ୍ଦେହରେ ତାଙ୍କୁ ସେମିତି ହତ୍ୟା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବି ଏଭଳି ଏକ ସମାନ ପ୍ରକାର ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଯୁବକଙ୍କର ମୁଣ୍ଡ ଏବଂ ହାତ ମିଳିଥିଲା ଇବ୍ ନଦୀ ପଠାରୁ, ଏବଂ ବର୍ତ୍ତମାନ ତାଙ୍କର ଗଣ୍ଡି, ହାତ ଏବଂ ଗୋଡ଼ ଅନ୍ୟାନ୍ୟ ଅଙ୍ଗ ଧୀରେ ଧୀରେ ମିଳିବାରେ ଲାଗିଛି। ତେଣୁ ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଯେଭଳି କରାଯାଇଛି ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି, ଏବଂ ଲୋକେ ମଧ୍ୟ ଏକ ପ୍ରକାର ସକ୍ରେ ଅଛନ୍ତି ଯେ ଏଭଳି ଭାବରେ ନିର୍ମମ ଭାବରେ କାହିଁକି ହତ୍ୟା କରାଯାଇଛି ଜଣେ ଯୁବକଙ୍କୁ। ଏ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ଏବଂ ପୋଲିସ ପାଖରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ବିଭିନ୍ନ ଜାଗାରୁ ସେ ପାଣିକୁ ସେମାନେ ବାହାର କରିବାକୁ ପଡୁଛି, ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସକାଳୁ ସେମାନେ ଲାଗି ପଡିଛନ୍ତି, ଏବଂ ଡଗ୍ ସ୍କ୍ୱାଡର ମଧ୍ୟ ବର୍ତ୍ତମାନ ସାହାଯ୍ୟ ନିଆଯାଉଛି, ଏବଂ ଯାହାକି ଖଣ୍ଡ ଖଣ୍ଡ କରି ତାଙ୍କୁ ତାଙ୍କର ବଡିର ବିଭିନ୍ନ ତାଙ୍କ ଶରୀରର ବିଭିନ୍ନ ଅଂଶକୁ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ତାକୁ ପକାଯାଇଛି ପୋଲିସ ପ୍ରତି ପୋଲିସର ନିଶ୍ଚିତ ଭାବରେ ଏହା ଚିନ୍ତାର ବିଷୟ ପାଲଟିଛି। ତେବେ ସାଗର, ମୃତକଙ୍କ ପରିଚୟ କ'ଣ, ଏବଂ ଯଦି ତାଙ୍କ ପରିଚୟ ମିଳିପାରିଛି ତେବେ ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସୁଛି କି? କାହିଁକି ନା ପୂର୍ବରୁ କିଛି ସେଭଳି ଶତ୍ରୁତା ଥିଲା କି ଯେଉଁଥିପାଇଁ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା? ଦେଖୁ, ନିଶ୍ଚିତ ଭାବରେ ତାଙ୍କର ପରିବାର ବର୍ଗ ବର୍ତ୍ତମାନ ଆସି ଏଇଟା ସ୍ପଟରେ ପହଞ୍ଚିଛନ୍ତି। ସେମାନେ ତଲସରାର ଏକ ଗରିବ ଶ୍ରେଣୀର ପରିବାରରୁ ସେ ଯୁବକ ଜଣକ ଆସିଥିଲେ, ଏବଂ ମଜାପଡା ଅଞ୍ଚଳରେ ସେ ରହି ଦିନ ମଜୁରିଆ ଭାବରେ ସେ କାମ କରୁଥିଲେ, ଏବଂ ହଠାତ୍ ତାଙ୍କୁ କାହିଁକି ହତ୍ୟା କରାଯାଇଛି ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ଏବଂ ଯାହାକି ପୂର୍ବ ଶତ୍ରୁତା ରହିଛି ନା ପ୍ରେମ ସମ୍ପର୍କ ଭଳି କୌଣସି ଆଙ୍ଗଲ ରହିଛି କି, ଏ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ ପୋଲିସ ଯେହେତୁ ତଦନ୍ତ କରୁଛି, ଖୁବ୍ ଶୀଘ୍ର ଜଣା ମଧ୍ୟ ପଡ଼ିବ ଯେ କିଏ କେଉଁ ପରିସ୍ଥିତିରେ ଯୁବକଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କରି ଖଣ୍ଡ ବିଖଣ୍ଡିତ ମୃତଦେହକୁ ଫିଙ୍ଗି ଦେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସାଗର ପଟ୍ଟନାୟକ, ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।